ଏହା ଏକ ଅଣରାଜନୈତିକ ଅବସର, ତେଣୁ ମୁଁ କୌଣସି ରାଜନୈତିକ ବିଷୟ ଉପରେ ଆଜି କହିବି ନାହିଁ। ବହୁତ କିଛି କହିପାରନ୍ତି, ମୁଁ ବିଭିନ୍ନ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଟିଭିରେ ବୁଲି ବୁଲିକି ସାରା ଦେଶରେ ବିଭିନ୍ନ ରାଜ୍ୟରେ କାର୍ଯ୍ୟକ୍ରମରେ ପବ୍ଲିକ ମିଟିଂରେ କହି ଆସୁଛି ରାଜନୈତିକ ବିଷୟ ଉପରେ, କିନ୍ତୁ ଆଜି ସେଭଳି ଅବସର ନୁହଁ। କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚୟ ପଦେ ଦ୍ୱିପଦ କଥା କହିବି, ଯାହାକି ରାଜନୈତିକ ବ୍ୟକ୍ତିମାନେ ତାକୁ ଆଣିଥାଇ ପାରନ୍ତି ଆମ ସାମ୍ନାକୁ, କିନ୍ତୁ ସେ ରାଜନୈତିକ ବିଷୟ ନୁହଁ, ସେଇଟା ଆମ ସମସ୍ତଙ୍କର ବିଷୟ, ଆମ ରାଜ୍ୟର, ଆମ ଓଡ଼ିଶାର, ଆମ ଭାରତର ବିଷୟ। ମୁଁ ଖୁସି ହେଲି ଦେଖିକି ଯେଉଁ ପ୍ରେଜେଣ୍ଟେସନ୍ଟି ଆପଣ ତିଆରି କରୁଥିଲେ ସ୍ୱଚ୍ଛତା ଉପରେ ଆପଣ କିଛି କାର୍ଯ୍ୟକ୍ରମ ରଖିଛନ୍ତି। ସ୍ୱଚ୍ଛ ଭାରତ, ଯାହାକି ମହାତ୍ମା ଗାନ୍ଧୀ ନିଜେ ସ୍ୱୟଂ ତା ଉପରେ ଗୁରୁତ୍ୱ ଦେଇଥିଲେ ଗୋଟେ ଶତାବ୍ଦୀ ତଳେ, ତାକୁ ଏବେ ଆମ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ଏବଂ ଗତ କିଛି ବର୍ଷ ଭିତରେ କୋଟି କୋଟି ଆମର ନାଗରିକମାନେ ମିଶିକି ବିଭିନ୍ନ ଦଳରୁ, ଏଇଟା ରାଜନୈତିକ ଉଦ୍ଦେଶ୍ୟ ପାଇଁ ନୁହଁ, ଆମ ଦେଶକୁ ଆଗେଇ ନେବା ପାଇଁ ସ୍ୱଚ୍ଛତା ଉପରେ କାମ କରିଛନ୍ତି। ମୁଁ ବହୁତ ଖୁସି ହେଲି ଦେଖିକି ଯେ ଆପଣମାନଙ୍କ ମଧ୍ୟ ଯେଉଁ 100 ଦିନର ଟାର୍ଗେଟ୍ ଅଛି, 100 ଦିନର ରୋଡ଼ ମ୍ୟାପ୍ ଅଛି, ତା ଦେହରେ ଆପଣ ବିଭିନ୍ନ ମେଡ଼ିକାଲ କ୍ୟାମ୍ପ ଅନ୍ୟ ସବୁ ଯୋଜନା ରଖିଛନ୍ତି, କିନ୍ତୁ ସ୍ୱଚ୍ଛତା ଉପରେ ରଖିଛନ୍ତି, ଶୁଣିକି ମୁଁ ବହୁତ ଖୁସି ହେଲି। କାରଣ ସ୍ୱଚ୍ଛତା ଉପରେ ଆମେ କାମ କଲେ ଆମର ପବ୍ଲିକ ହେଲ୍ଥ, ସ୍ୱାସ୍ଥ୍ୟ ବହୁତ ଇମ୍ପ୍ରୁଭ୍ କରିବ, ଆମର ଟୁରିଜିମ୍ ବହୁତ ଇମ୍ପ୍ରୁଭ୍ କରିବ। ମନେ ରଖନ୍ତୁ, ପର୍ଯ୍ୟଟନ ସେକ୍ଟର ହେଉଛି ସବୁଠାରୁ ହାଇଏଷ୍ଟ ଏମ୍ପ୍ଲୟମେଣ୍ଟ ଜେନେରେଟର, ପ୍ରତି ଟଙ୍କାଟେ ଯଦି ଇନଭେଷ୍ଟ ହେବ ଟୁରିଜିମ୍ ସେକ୍ଟରରେ କିମ୍ବା ଆଉ କେଉଁ ସେକ୍ଟରରେ, ଟୁରିଜିମ୍ ସେକ୍ଟରରେ ସେଇଟା ସବୁଠାରୁ ଅଧିକ ଜବ୍ସ କ୍ରିଏଟ୍ କରିବ। ଏବଂ ଟୁରିଜିମ୍ ସମ୍ଭବ କରିବା ପାଇଁ ଦରକାର ସ୍ୱଚ୍ଛତା, ଆଉ ଦରକାର ଭିତ୍ତିଭୂମି। ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମ ଇତିହାସରେ ସବୁଠାରୁ ବଡ଼ ଇନଭେଷ୍ଟମେଣ୍ଟ ଭିତ୍ତିଭୂମି ପାଇଁ ଆରମ୍ଭ ହୋଇସାରିଛି। ଆପଣମାନେ ଶୁଣିଥିବେ, କିନ୍ତୁ ସବୁବେଳେ ତାକୁ ଯେଉଁ ପ୍ରକାର ଗୁରୁତ୍ୱ ମିଳିବା କଥା ଗଣମାଧ୍ୟମରେ ମିଳେ ନାହିଁ। ଭାରତ ଏବେ 1,00,000,000,000 ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ ସ୍ୱପ୍ନ କେବଳ ଦେଖୁନାହିଁ, କାମ ଆରମ୍ଭ ହୋଇଯାଇଛି। ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଗଣମାଧ୍ୟମ ଆକୁ ଯେତେ ଗୁରୁତ୍ୱ ଦେବା କଥା ଦେଇନାହିଁ। ଆପଣମାନେ କିନ୍ତୁ, ଆପଣମାନଙ୍କ ପାଖରେ ଇଣ୍ଟରନେଟ୍ ଅଛି, ସୋସିଆଲ ମିଡ଼ିଆ ଅଛି, ଆପଣ ନିଜେ ଏହା ଉପରେ ସର୍ଚ୍ଚ କରିକି ବୁଝିପାରିବେ। ଏଇ 1,00,000,000,000 ଟଙ୍କାର ଯେଉଁ ଭିତ୍ତିଭୂମି ତିଆରି ହେବ, ଆପଣ ଖୁସି ହେବେ ଶୁଣିକି ଯେ 43% ଅଲରେଡ଼ି ଅଣ୍ଡର ପ୍ରୋଗ୍ରେସ୍। ୟାକୁ ଆପଣ ସମସ୍ତେ, ମୁଁ ଆପଣଙ୍କୁ ଅନୁରୋଧ କରିବି, ୟାକୁ ଗ୍ରହଣ କରିକି ୟାକୁ ଆଗକୁ ନେବା ପାଇଁ, ଆଜି ଶପଥ ନେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ସିଙ୍ଗଲ ପ୍ଲାଷ୍ଟିକର ବ୍ୟବହାର ବନ୍ଦ କରିବେ, ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଅନ୍ୟମାନେ କିଭଳି ବ୍ୟବହାର ନ କରିବେ ତା'ର ସଚେତନା ବଢ଼େଇବା ପାଇଁ ଆଜି ଆହ୍ୱାନ ଦେଉଛି। ଆପଣ ସମସ୍ତଙ୍କୁ ପଚାରୁଛି, ଆମେ ମିଶିକି ୟା ଉପରେ ଏକମତ ହେବା କି ନାହିଁ? ଆଉ ଟିକେ ଜୋରରେ କୁହନ୍ତୁ ଭାଇ ଭଉଣୀମାନେ। ବହୁତ ବହୁତ ଧନ୍ୟବାଦ। ଏଭଳି ବିଭିନ୍ନ ସବୁ ଆଇଡ଼ିଆ ଆସିବ ଆପଣମାନଙ୍କ ଭିତରେ, ଆଲୋଚନା ଆପଣ କରିବେ, ଆପଣଙ୍କର କୋଅର୍ଡ଼ିନେଟର, ଜଏଣ୍ଟ କୋଅର୍ଡ଼ିନେଟର, ଏବଂ ଆପଣ ଯେତେ ଯୁବକ ଯୁବତୀମାନେ ଓଡ଼ିଶାରୁ ବିଭିନ୍ନ ଜାଗାରୁ ଆସିଛନ୍ତି, ନେତାମାନେ ମଧ୍ୟ ଆମର ଏଠି ଉପସ୍ଥିତ ଅଛନ୍ତି। ମୁଁ ଆଶା କରୁଛି ଏହିସବୁ ବିଷୟରେ, ଯେଉଁଥିରେ କିଛି ରାଜନୀତି ନାହିଁ, ଆମ ଦେଶର, ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ ମିଶିକି କାମ କରିବା ପାଇଁ ସୁଯୋଗ ମିଳିବ, ସେଥିରେ ନିଶ୍ଚିତ ଭାବରେ ଆମେ ସେହା କରିବା।